ଆଚ୍ଛା ମନୋଜ ବାବୁ, ଆପଣଙ୍କ ସମସାମୟିକ ସାଥୀ କଳାକାରମାନେ କେହି ଆପଣଙ୍କୁ ସହଜରେ ଗ୍ରହଣ କରୁନାହାନ୍ତି। ଆପଣଙ୍କ ବିରୋଧରେ ଗୋଟେ ବ୍ୟାନ୍ ଲଗାଯାଇଛି ବୋଲି କୁହାଯାଉଥିଲା। କ'ଣ ଏ ବ୍ୟାନ୍ର ଷ୍ଟୋରିଟି? ପ୍ରକୃତରେ ବ୍ୟାନ୍ ଲାଗିଛି ନା ନାହିଁ? ଆଜ୍ଞା, ସେ ଗୋଟେ ଟୁଟୁ ନାୟକ ବୋଲି ଗୋଟେ ଡାଇରେକ୍ଟ ପ୍ରଡ୍ୟୁସର ଅଛି, ହେଲା। ତାଙ୍କ ବାପା ଫିଲ୍ମ ବନାଉଥିଲେ। ସିଏ ବର୍ତ୍ତମାନ ଗୋଟେ I love you two ବୋଲି ଗୋଟେ ଫିଲ୍ମ କରୁଛି। ମୁଁ ତାକୁ ଡାକିଥିଲି ମାଇଣ୍ଡ ଗେମ୍ ଫିଲ୍ମ ଦେଖିବାକୁ। ଥରେ ଡାକିଥିଲି, ସେ କହିଲା ଯେ ମୋତେ ଦଶ ଦଶ ଥର ଫୋନ୍ କରିକି ଡାକିଲେ ମନୋଜ ମିଶ୍ର। ତାପରେ ତାର ଗାର୍ଲଫ୍ରେଣ୍ଡ ଆସିଲା ଆଉ ତାର ଗାର୍ଲଫ୍ରେଣ୍ଡ ମୋତେ କହିଲା, "କେମିତି ଲାଗୁଛି ଫିଲ୍ମଟା କୁହ।" ମୁଁ ସେ ଟୁଟୁ ନାୟକକୁ ଆପଣଙ୍କ ଶୋ ତରଫରୁ କହିବାକୁ ଚାହୁଁଛି ଯେ ଯେଉଁ ଗାର୍ଲଫ୍ରେଣ୍ଡ ତତେ ପଚାରିକି ତୋର ନେଇଥିଲା ଭିଡ଼ିଓ ବୋଲି ତୁ କହୁଛୁ, ସେଇ ଗାର୍ଲଫ୍ରେଣ୍ଡ ହିଁ ତୋର ଯେଉଁ ହିରୋଇନ୍ I love you ଟୁରେ ଯେଉଁ ଅପ୍ସରା ରାନୀ ଅଛି, ତାକୁ ସିଏ ସିଲେକ୍ଟ କରିଥିଲା ମାଇଣ୍ଡ ଗେମ୍ ପାଇଁ। ଆଉ ଆଜି ତାକୁ ତୁ ନେଇକି ଫିଲ୍ମ କରୁଛୁ। ଯଦି ତାର ସିଲେକ୍ଟେଡ୍ ଝିଅକୁ ତୁ ହିରୋଇନ୍ କରିପାରୁଛୁ, ତାହେଲେ ସିଏ ଯଦି ତୋତେ କହିଲା ଫିଲ୍ମ ବିଷୟରେ କିଛି କହ, ତାହେଲେ ତାକୁ ଏତେ ଖରାପରେ କାହିଁକି କହୁଛୁ?